ସାର୍ ମାନେ ନମସ୍କାର। ମୁଁ ପ୍ରୀତି ପାଣିଗ୍ରାହୀ, ସପ୍ତମ ଶ୍ରେଣୀର ଛାତ୍ରୀ, ନୂଆପେଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମାନନୀୟ ସଭାପତି ମହୋଦୟ, ସୁଧୀ ବିଚାରକ ମଣ୍ଡଳୀ ଓ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। କରୋନା ଯୁଦ୍ଧରେ ସାମିଲ ଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ ମୋର ସଲାମ। କୋଭିଡ ସପ୍ତାହ ଅବସରରେ ଆଜି ଯେଉଁ ବକ୍ତୃତା ପ୍ରତିଯୋଗିତା ଅନଲାଇନ୍ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଗର୍ବିତ। ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ ରହିଛି "କରୋନା ଯୋଦ୍ଧା ଓ ଶହୀଦମାନଙ୍କ ପାଇଁ ଆମର କର୍ତ୍ତବ୍ୟ"। ଏହି ଶୀର୍ଷକ ଉପରେ ମୁଁ କିଛି କହିବା ପାଇଁ ଯାଉଛି। ସେଥିରେ ମୋର କିଛି ଭୁଲ ହେଲେ କ୍ଷମା କରିବା ହେବେ। ଏକ ନିରୋଗ ଜୀବନ ଈଶ୍ୱରଙ୍କ ଆଶୀର୍ବାଦ। ଧୂଳି ମଳିନ ଧରଣୀରେ ଜନ୍ମ ନେଇ ମଣିଷ ସୁସ୍ଥ ଭାବେ ଜୀବନ କରିବାର ସ୍ୱପ୍ନ ଦେଖେ, ସ୍ୱାସ୍ଥ୍ୟ ରକ୍ଷାର ପ୍ରଯତ୍ନ ପ୍ରୟାସ କରେ। କାରଣ ଶରୀର ସୁସ୍ଥ ଥିଲେ ବୁଦ୍ଧି, ଜ୍ଞାନ, ଧନ ସମ୍ପଦ ସବୁକିଛି ଅଚିରେ ସମ୍ଭବ ହୋଇପାରେ। A sound mind in a sound body is a thing to pray for. ବାସ୍ତବିକ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଏହା ଈଶ୍ୱରଙ୍କ ଦତ୍ତ। ସଂସାରର ବିଚିତ୍ର ଚକ୍ରରେ ମନୁଷ୍ୟର ଶାରୀରିକ ଓ ମାନସିକ ବିକାଶ ସ୍ତର ଅବର୍ଣ୍ଣନୀୟ। ବିଶ୍ୱସାରା ନିଜର କାୟା ବିଛେଇଥିବା କରୋନା ଭାଇରସ ବା କୋଭିଡ-19 ଏକ ଭାଇରସ ଜନିତ ରୋଗ। ଏହି ରୋଗ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ଏବେ ସୁଦ୍ଧା ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ମରିବା ସହ ସଂକ୍ରମିତ ହେଉଛନ୍ତି। ପୁରାଣରେ ବର୍ଣ୍ଣିତ, ଇତିହାସରେ ଲିଖିତ, ଯେତେବେଳେ ରାଜା କିମ୍ବା ରାଜ୍ୟ ଉପରେ ବିପଦ ଆସେ, ସେତେବେଳେ ଦେଶର ବୀର ଯୋଦ୍ଧାମାନେ ଆଗେଇ ଆସନ୍ତି। ବିପଦର ସାମ୍ନା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ଯୋଦ୍ଧା ସେଇମାନଙ୍କୁ କୁହାଯାଏ, ଯେଉଁମାନେ ସର୍ବଦା ଦେଶ ଓ ଦେଶବାସୀଙ୍କ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ବର୍ତ୍ତମାନ ସେହିଭଳି ପରିସ୍ଥିତି ଉପୁଜାଇଛି ଏହି କରୋନା। ଚୀନରୁ ଆରମ୍ଭ ହୋଇ ଏହି ରୋଗ ଧୀରେ ଧୀରେ ଆମ ଦେଶ ଭାରତକୁ ସଂକ୍ରମିତ କରିଛି। କରୋନା ଏକ ଯୁଦ୍ଧ। ଏହି ଯୁଦ୍ଧରେ ଆମ ସମସ୍ତଙ୍କର ଜୀବନ ଯିବାର ସମ୍ଭାବନା ରହିଛି। ଆମ ଦେଶର ସରକାର ଦେଶକୁ କରୋନା ମୁକ୍ତ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସବୁଠାରୁ ବଡ଼ ପଦକ୍ଷେପ ହେଉଛି ଲକଡାଉନ୍। ଏହି ଜରିଆରେ ଲୋକମାନେ ଘରେ ରହି କରୋନାକୁ ଦୂର କରିପାରିବେ। କେତେକ ଯୋଦ୍ଧା ଯେପରି ଡକ୍ଟର, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ନର୍ସ ଇତ୍ୟାଦି ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। କରୋନା ଯୋଦ୍ଧାମାନେ ଆମକୁ ଘରେ ସୁରକ୍ଷିତ ରଖି ନିଜେ ବାହାରେ ନିଜ ମୃତ୍ୟୁ ସହ ଲଢ଼ୁଛନ୍ତି। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ରୋଗୀଙ୍କୁ ଭଲ କରିବାରେ ଲାଗିଛନ୍ତି, ଔଷଧ ଯୋଗାଉଛନ୍ତି ଓ ସେବା କରୁଛନ୍ତି। ଠିକ୍ ସେହିପରି ପୋଲିସ ଭାଇମାନେ ସମସ୍ତଙ୍କୁ ସୁରକ୍ଷିତ ରଖୁଛନ୍ତି। ଖରା, ବର୍ଷା, ଦିନ ରାତି ଖାତିର ନ କରି ରାସ୍ତାଘାଟ ଓ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ ସୂଚନା ଦେଉଛନ୍ତି। ସୀମାରେ ଜଗି ରହିଥିବା ଭାଇମାନେ ଆମ ଦେଶ ଭିତରକୁ କୌଣସି ଶତ୍ରୁକୁ ଛାଡ଼ୁନାହାନ୍ତି। ମହିଳା ପୋଲିସ କର୍ମଚାରୀମାନେ ଗରିବର ମା ସାଜିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଗାଁ ଗାଁ, ଘର ଘର ବୁଲି ଲୋକ ସଚେତନ କରାଇବାର ସହ ଗରିବ ଭାଇ ଭଉଣୀଙ୍କୁ ଖାଇବା ଯୋଗାଉଛନ୍ତି। ରୋଷେଇ ସରଞ୍ଜାମ ଯଥା ଗ୍ୟାସ୍, ଚାଉଳ, ଡାଲି ଓ ଅନ୍ୟାନ୍ୟ ଅର୍ଥ ଯୋଗାଉଛନ୍ତି। ଜୀବନ ବିକଳରେ ନିଜ ଘରକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ରାସ୍ତାରେ ଖାଇବା ଓ ଜଳ ଯୋଗାଇ ସାହାଯ୍ୟ କରୁଛନ୍ତି। ଶିକ୍ଷକ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଅମ୍ଳଜାନ ପରୀକ୍ଷା ଓ ରାଜ୍ୟ ତଥା ରାଜ୍ୟ ବାହାରୁ ଫେରିଥିବା ଓଡ଼ିଆଙ୍କ ନାମ ରେଜିଷ୍ଟ୍ରେସନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶିକ୍ଷକମାନେ CCH, CCC, TMC ଇତ୍ୟାଦିରେ ନିୟୋଜିତ ଅଛନ୍ତି। ରେଲୱେ ଷ୍ଟେସନରେ ରେଜିଷ୍ଟ୍ରେସନ କାର୍ଯ୍ୟ ମଧ୍ୟ କରୁଛନ୍ତି। ଦେଶର ଅବସ୍ଥା ଦେଖି ବଡ଼ ବଡ଼ ବିଜନେସମ୍ୟାନ୍, ଆକ୍ଟର, ଖେଳାଳି, ଶିକ୍ଷାବିତ୍, ଉଚ୍ଚ ପଦସ୍ଥ ଅଧିକାରୀମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀଗଣ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏମାନେ ଦେଶକୁ କରୋନା ମୁକ୍ତ କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଲକ୍ଷଣ: ଏହି ଭାଇରସ ସଂସ୍ପର୍ଶରେ ଆସିଲେ ଥଣ୍ଡା, ଜ୍ୱର, ଶୁଖିଲା କାଶ, ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେବା ସହ ନିମୋନିଆରେ ପୀଡ଼ିତ ହୋଇଥାଏ। ଏହାର ଲକ୍ଷଣ 14 ଦିନ ମଧ୍ୟରେ ଦେଖାଯାଇଥାଏ। କେତେକ ଲକ୍ଷଣ ନଥାଇ ମଧ୍ୟ କରୋନାରେ ପୀଡ଼ିତ ହୋଇଥାନ୍ତି। ଏହି ରୋଗ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା ବା ତାହା ସହ ମିଶିବା ଦ୍ୱାରା ହୋଇଥାଏ। କରୋନାରୁ ରକ୍ଷା ପାଇବା ପାଇଁ WHO କେତେକ ପଦକ୍ଷେପ ଗ୍ରହଣ କରିଛି। ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯାହା ଲକଡାଉନ୍ ମାଧ୍ୟମରେ ସରକାର ଲୋକ ସଚେତନ କରାଉଛନ୍ତି। ହାତ ଓ ମୁହଁକୁ ସାବୁନ ଦ୍ୱାରା ଭଲ ଭାବରେ ଧୁଅନ୍ତୁ। ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜରର ବ୍ୟବହାର ସବୁବେଳେ କରନ୍ତୁ। ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। 1 ମିଟର ବ୍ୟବଧାନରେ ରୁହନ୍ତୁ। ଏହି ଭାଇରସ ଖୋଲାରେ ବେଶୀ ସମୟ ବଞ୍ଚିପାରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କରୋନା ଯୁଦ୍ଧରେ ସାମିଲ ଅସଲି ଯୋଦ୍ଧାଙ୍କୁ ଆମେ ସର୍ବଦା ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟ ବାଡ଼େଇ, କରତାଳି ମାରି, ଶଙ୍ଖ ଫୁଙ୍କି ଓ ହୁଳହୁଳି ପକାଇବା ପାଇଁ ଦେଶବାସୀ ଓ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ। କରୋନା ଯୁଦ୍ଧରେ ସାମିଲ ଥିବା ଯୋଦ୍ଧାମାନେ ନିଜ ପରିବାର ଘର ଛାଡ଼ି ସଂକ୍ରମିତ ସେବାରେ ନିୟୋଜିତ ଅଛନ୍ତି। ତେଣୁ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେହି ଯୋଦ୍ଧାଙ୍କ ଦୀର୍ଘାୟୁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।